ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଶୋଇବା ପରେ ସାଧାରଣତଃ ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଗଭୀର ନିଦରେ ଶୋଇବା ପରେ ହିଁ ଆସିଥାଏ। ସ୍ୱପ୍ନ ମଣିଷ ଜୀବନରେ ଆଗକୁ କ'ଣ ଘଟିବାକୁ ଯାଉଛି ସେହି ବିଷୟରେ ସୂଚନା ଦେଇଥାଏ। ମଣିଷ ସ୍ୱପ୍ନରେ ବିଭିନ୍ନ କଥା ଦେଖିଥାଏ। ଏମିତି କିଛି ଜିନିଷ ଅଛି, ଯଦି ସ୍ୱପ୍ନରେ ଦେଖୁଛନ୍ତି ତାହେଲେ ଆପଣଙ୍କ ଦୁର୍ଭାଗ୍ୟ ପିଛା ଛାଡ଼ିବ ନାହିଁ, ଏବଂ ଏମିତି କିଛି ସ୍ୱପ୍ନ ଅଛି ଦେଖିବା ମାନେ ଆପଣଙ୍କର ଭାଗ୍ୟ ବଦଳିଯିବାର ସମ୍ଭାବନା ଅଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ସ୍ୱପ୍ନ ବିଷୟରେ କହିବୁ, ଯେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ। ଆସନ୍ତୁ ସେହି ସ୍ୱପ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ, ସ୍ୱପ୍ନରେ ଜଳୁଥିବା ଦୀପ ଦେଖିବା। ଜଳୁଥିବା ଦୀପ ଆଲୋକର ପ୍ରତୀକ ଅଟେ। ଏହା ଅନ୍ଧାରକୁ ଦୂର କରି ଆଲୋକ ପ୍ରଦାନ କରିଥାଏ। ତେଣୁ ଯଦି ସ୍ୱପ୍ନରେ ଦୀପ ଜଳୁଥିବାର ଦେଖୁଛନ୍ତି, ତାହେଲେ ଆପଣ ଖୁବ୍ ଜଲ୍ଦି ଧନଶାଳୀ ହୋଇଯିବେ। ଦ୍ୱିତୀୟ, ଯଦି ସ୍ୱପ୍ନରେ କୌଣସି ନାଚୁଥିବା ମହିଳାକୁ ଦେଖୁଛନ୍ତି ତ ଏହାର ଅର୍ଥ ଅଧିକ ମାତ୍ରାରେ ଧନଲାଭ କରିବାର ସୁଯୋଗ ମିଳିପାରେ। ତୃତୀୟ, ମାଛ ବା କଇଁଚ ସ୍ୱପ୍ନରେ ଦେଖିବା। ମାଛ ବା କଇଁଚ ଏହା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ତେଣୁ ଯଦି ଆପଣ ସ୍ୱପ୍ନରେ ମାଛ ବା କଇଁଚ ଦେଖୁଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ଧନଶାଳୀ ହୋଇଯିବେ। ଚତୁର୍ଥ, ପାହାଡ଼ରୁ ଝରୁଥିବା ଝରଣା ସ୍ୱପ୍ନରେ ଦେଖିବା। ପାହାଡ଼ରୁ ଝରୁଥିବା ଝରଣା ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ବା ଆପଣ ସେଇ ଝରଣାରେ ସ୍ନାନ କରୁଥିବାର ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଭାଗ୍ୟଶାଳୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିସବୁ ଜିନିଷ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆପଣମାନେ ବହୁତ ଜଲ୍ଦି ଧନୀ ହୋଇଯିବେ। ତେଣୁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥିବ। ପସନ୍ଦ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।